ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଟିକେ ଶିମ୍ବ ମଞ୍ଜି ଭଜା କରିବା, ଯେଉଁଟାକି ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋ ପାଖରେ ଶିମ୍ବ ମଞ୍ଜି ଥିଲା ଏତିକି, ମୁଁ ଶିମ୍ବ ମଞ୍ଜି ନେଇଛି। ପ୍ରଥମେ ଆମେ ଟିକେ ତାକୁ ବଏଲ୍, ମାନେ ସିଝେଇ ଦେବା ଅଳ୍ପ ଟିକେ। ସିଝେଇ ଦେଲେ ମଞ୍ଜିଟା ଟିକେ ଟାଣ ଥାଏ ନା। ସବୁ ପ୍ରକାର ମଞ୍ଜି ଜିନିଷକୁ ଟିକେ ସିଝେଇକି କଲେ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ତାକୁ ଟିକେ ସିଝେଇ ଦେଇଛି। ପାଣି ଟିକେ ଦେଇକି ମଞ୍ଜିକୁ ସିଝେଇ ଦେଇଛି। 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ସିଝେଇଛି। 10 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଆମେ ଏବେ ଭଜାଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ସବୁ ପ୍ରକାର ଭଜା ବହୁତ ବଢ଼ିଆ ଲାଗେ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଟିକେ ସୋରିଷ ଆଉ ଟିକେ ଜିରା ତାକୁ ଫୁଟେଇଛି। ଆମର ତ ନ ଫୁଟେଇଲେ ଭଜା ଆମକୁ ଭଲ ଲାଗେନି। ଟିକେ ସୋରିଷ, ଜିରା, ନଚେତ୍ ଖାଲି ଫୁଟଣ ଦେଇଦେବେ, ହେଇଯିବ। ତାପରେ କଞ୍ଚା ଲଙ୍କା 2ଟା ମୁଁ କାଟିକି ଛୋଟ ଛୋଟ କରିକି ଦେଇଛି। ତାପରେ କିଛି ପିଆଜ ଦେଇଛି, ଅଳ୍ପ ପିଆଜ ଦେଇଛି, କାରଣ ଖାଲି ମଞ୍ଜିଟା ଭାଜିଲେ ଭଲ ଲାଗେନି ନା। ସେଥିରେ ଟିକେ ସବୁ ପ୍ରକାର ଜିନିଷ, ପିଆଜ, ଟମାଟୋ ସବୁ ମିଶାଇକି ଭାଜିଲେ ଶୁଖା ଶୁଖା କରିକି ବହୁତ ବଢ଼ିଆ ଲାଗେ। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଇଛି। ସେଇଟା ବି ଟିକେ ଭାଜି ହେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଶିମ୍ବ ମଞ୍ଜିକୁ ସିଝେଇଥିଲେ, ତାକୁ ଛାଣିଦେବା ସବୁ। ଦେଖନ୍ତୁ, ତା କଲର୍ ଟିକେ ଚେଞ୍ଜ ହେଇଯାଇଛି ନା? ହଁ। ଏବେ ଏଥିରେ ଆମେ ଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର। ଆପଣ ରାଗ ଯେତିକି ଖାଆନ୍ତି, ଘରେ ଯଦି ବେଶୀ ରାଗ ଖାଉଥିବେ, ଆପଣ 2 ଟି ସ୍ପୁନ୍ ବି ଦେଇପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଏବେଠୁ ଦେଖାଯାଉଛି। ହଁ, ଦେଖିକି ଖାଇବାକୁ ମନ ହେଉଛି। ଏବେ ଆମେ ଯେଉଁ ଛାଣିକି ରଖିଥିବା ଶିମ୍ବ ମଞ୍ଜି, ସେ ମଞ୍ଜି ଗୁଡ଼ିକ ଏଥିରେ ଢାଳିଦେବା। ଢାଳିକି ଭଲ ଭାବରେ ଆପଣ ତାକୁ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କିଛି ସମୟ ଭାଜିଦେବା ଏମିତି। ତାପରେ ଗୋଟେ ଏଇ ଭଜା ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ଏବେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ ଆଉ ଟିକେ ପାଣି ତା ଦେହରୁ ବାହାରିବ, ମଞ୍ଜି ଆଉ ଟିକେ ସିଝିଯିବ। ଦେଖନ୍ତୁ, ଶିମ୍ବ ଜିନିଷ ମାନେ ଆମକୁ ସୋରିଷ ମସଲା ନିହାତି ଦରକାର। ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ନେଇକି ତା'ର ଗୋଟେ ମସଲା ରେଡ଼ି କରିଦେଇଛି। ଆଉ ମୁଁ ସବୁବେଳେ ସୋରିଷ ମସଲାକୁ ଛାଣିକି ଦିଏ। ମୁଁ ଟିକେ ପାଣି ଏଥିରେ ଦେଇକି, ତା ଚୋପା ଯେମିତି ମୁଁ ଦିଏନି କେବେ ବି, ମୋତେ ଟିକେ ଲାଗେ ଭଲ ଲାଗେନି। ତେଣୁ ଆପଣ ସବୁବେଳେ ସୋରିଷ ମସଲାକୁ ପୁରା ଚିକ୍କଣ ବାଟିବେ, ନହେଲେ ଛାଣି ହିଁ ଦେବେ। ସବୁଠୁ ଠିକ୍ ବେଟର୍ ହେଉଛି ଛାଣିଦେବା। ଦେଖନ୍ତୁ, ଛାଣି ଦେଇକି ଆମେ ସେଇ ମସଲାଟିକୁ, ମସଲା ପାଣିଟିକୁ ଆମେ ଭଜାରେ ଦେଇଦେବା। ଏବେ ଯେଉଁ ପାଣି, ମସଲା ପାଣି, ସୋରିଷ ପାଣି ଆମର ବାହାରିଲା, ସେ ସୋରିଷ ପାଣିଟାକୁ ମୁଁ ଏଇ ଶିମ୍ବ ଭଜାରେ ଦେଇଦେବି। ଆଉ ଟିକେ ସମୟ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ମସଲା ଗନ୍ଧ ବି ପଳେଇବ, ତାପରେ ମସଲା ଶୁଖି ବି ଯିବ ଆଉ କୋଟେଡ଼ ବି ହେଇଯିବ। ମଞ୍ଜି ଉପରେ ସବୁ ମସଲା କୋଟେଡ଼ ହେଇକି ଲାଗିଯିବ, ଜୁକଜୁକିଆ ହେଇଯିବ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ମସଲାରେ ରସୁଣ ବାଟି ନଥିଲି ଜାଣିକି, କାରଣ ମୁଁ ଏଇଥିରେ ରସୁଣ କେତେ କୋଲା ନେଇକି ତା'ର ଚୋପା ଛଡ଼େଇ ଦେଇଛି ଆଉ ଗୋଟା ଏଇଥିରେ ପକେଇଛି। ଯେତେବେଳେ ସୋରିଷ ମସଲା ସହିତ ରସୁଣଟା ଭାଜି ହେଇଯାଏ, ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ, ବହୁତ ବଢ଼ିଆ ଲାଗେ। ମୁଁ କିଛି ସମୟ ପାଇଁ ତାକୁ କଭର୍ ବି କରିଦେଇଥିଲି। ଦେଖନ୍ତୁ, ଏବେ ଆମର ଜୁକ୍ ଜୁକ୍ ହେଇକି ହେଇ ଆସିଲାଣି ଭଜାଟା ପ୍ରାୟ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆପଣ ପୁରା ହାଇରେ ରଖିଦେବେ। ଦେଖନ୍ତୁ, ପାଣି ଆମର ପୁରା ଶୁଖିଯାଇଛି, ମସଲା ପାଣି। ଏବେ ଭଲ ଭାବରେ ମସଲାକୁ ମଞ୍ଜି ସହିତ ପୁରା ଭାଜି ନିଅନ୍ତୁ। ଗ୍ୟାସ୍ ପୁରା ହାଇ ରଖିକି ତାକୁ ଟିକେ ଭାଜି ନେବେ। ତାପରେ ଆମେ କିଛି ଧନିଆ ପତ୍ର ତା ଉପରେ ଦେଇଦେବା। ଧନିଆ ପତ୍ରଟା ବି ଟିକେ ଭାଜି ହେଇଗଲେ ତା ସହିତ ଆହୁରି ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଏବେ ଆମେ ପ୍ଲେଟିଂ କରିଦେବା। ମୋର ରେସିପି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ। ଦେଖା ହେବ ଏକ ନୂଆ ଭିଡ଼ିଓରେ।